ପିତୃ ଭାସ କଲପନ କରୁଛି କିଡ଼ନୀ ରୋଗ ଧରୁଛି ମାରୁଛି ଇଏ ହେଉଛି କଳାହାଣ୍ଡି ଗୋଲମୁଣ୍ଡା ବ୍ଲକର କାର୍ଲି ଗାଁ ଏଠାରେ ସତୀଜୀବିତି ଗାଁରେ ମୃତ୍ୟୁ ଫାସ ବସାଇଛି କିଡ଼ନୀ ରୋଗ ଗତ 6 ବର୍ଷ ମଧ୍ୟରେ 8 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏବେ ବି 7 ଜଣ ଆକ୍ରାନ୍ତ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି ନଳକୂପର ପାଣି ପିଇ ନା ଅନ୍ୟ ବିଷାକ୍ତ ଖାଦ୍ୟ ଖାଇ କିଡ଼ନୀ ରୋଗ ବ୍ୟାପୁଛି ଏନେଇ ଲୋକେ ବି ସନ୍ଦିହାନ ମୋ ବାପାର କିଡ଼ନୀ ପ୍ରୋବ୍ଲେମ୍ ହେଇଛି ଆଜ୍ଞା ଆର୍ ବିପି ପ୍ରୋବ୍ଲେମ୍ ହେଇଛି ଆରୁ ହସ୍ପିଟାଲ ମାନେ ବି ବୁଲେଇ ବୁଲିଲୁ ନା କାମ ନାଇଁ ଦେବା ଆର୍ ଆମର ଗାଁର ପାଣିର ସମସ୍ୟା ଅଛି କି କାଣା ଅଛି ଯେ ଆମେ ବି ଜାଣିନି ପାର୍ବା ଏ ଟିକେ ଆମର ସରକାର ସହାୟତା କଲେ ଭଲ ହେତା ବି କାଣା ପ୍ରୋବ୍ଲେମ୍ ହେଇଛି ବୋଲି 10-12ଟା ଖଣ୍ଡେ ବି ମରିଗଲେନ ଆମର ଗାଁରେ ଆର୍ ଆମର ବାପା ବି ବହୁତ ଜାଗା ବୁଲାନୁ ବି କାମ ନାଇଁ ଦେବା ଫେରେ ଆଣିଛୁ କାଲି ରାଲି ଆଜ୍ଞା ମୁଇଁ ତ ଗରିବ ଲୋକ ଆଜ୍ଞା ମୁଇଁ ତ ହସ୍ପିଟାଲ ଫସ୍ଫୁର ହେଲି ନା ଦୁଇ ପଏଣ୍ଟ ନେଇକି ମୋର କିଡ଼ନୀ ଫେରକ ହେଇଛି ପଇସା ପତ୍ର ମୋର ବି କିଛି ନାହିଁ ସବୁ ଯାଇ ଯାଇ ସବୁ ସରିଗଲା ନା ଗରିବ ଲୋକ ଆଜ୍ଞା ମୋର କିଛି ଉପାୟ ନାହିଁ ଆପଣଙ୍କର ଦୟାରୁ ନେଇକି ସରକାର ତରଫରୁ କିଛି ଗୋଟେ ସୁବାସିଲ ଜମି ନେଇକି କିଛି ନାହିଁ ମୋର ସେ ପ୍ରକାରେ ଆପଣଙ୍କର ବି ହିସାବରେ ନେଇକି କିଛି ଗୋଟେ ସାହାଯ୍ୟ ମିଳିଲେ ଭଲ ହେତା ଆପଣ ବୋଲୁଥିବେ ଆଜ୍ଞା ଆଜ୍ଞା କିଡ଼ନୀ ପ୍ରୋବ୍ଲେମ୍ ଥିଲା ଆଉ ବହୁତ ହସ୍ପିଟାଲ ମାନେ ବୁଲାନୁ ବାହାର ରାୟପୁର ୱାଲଟର ସବୁଆଡ଼େ ନେଇକରି ଗଲୁ ତଥାପି ବି ଆଜ୍ଞା ବହୁତ ଏବେ 3 ଦିନ 2 ତାରିଖ ଦିନ ଖରାପ ହେଇଗଲେ ଏକ୍ସପାୟାର ହେଇଗଲେ ସେମିତି ଆଉ ଏକ ଗାଁ ହେଲା ସମ୍ବଲପୁର ଯମୁନକିରା ବ୍ଲକ ମହାଲି ନକୁଦ ଗତ 4 ବର୍ଷ ଭିତରେ 40 ଜଣ ମୃତ୍ୟୁବରଣ କରିଥିବା ବେଳେ ଏବେ ବି 20ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ହୋଇ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ଆମର ଆଜ୍ଞା କିଡ଼ନୀ ପ୍ରୋବ୍ଲେମ୍ ହେଲାନ 4-5 ବର୍ଷ ହେଉଛି ଆଉ ବହୁତ ଆମର ଗାଁ ବହୁତ ଲୋକର ବି ହେନ୍ତି କିଡ଼ନୀ ପ୍ରୋବ୍ଲେମ୍ରେ ଏଖେନ୍ତକ ବି ଭୋଗୁଛନ୍ତି କିଡ଼ନୀ ପ୍ରୋବ୍ଲେମ୍ରେ ସେ ଆମର ପାଖେ ତ ପ୍ରାୟ ସମସ୍ତଙ୍କର ପାଖେ ତ ପଇସା ପତ୍ର ନାଇଁନ ଆଜ୍ଞା ବୋଲେ ଯାହାର ପାଖେ ପଇସା ପତ୍ର ଅଛେ ବୋଲେ ସେ ନିଜେ ଯାଇକିରି ଯତ୍ନି ହେବେ ଆଉ ଯାହାର ପାଖେ ପଇସା ନାଇଁନ ବୋଲେ ସେ ଆଉ କାଁ କର୍ବା ଆଜ୍ଞା ମାନେ ମରବାର ଛଡ଼ା ଅନ୍ୟ କିଛି ବାଟ ନାଇଁନ ଆମର ଗାଁନେ ଆଜ୍ଞା କିଡ଼ନୀ ପ୍ରୋବ୍ଲେମ୍ରେ ବହୁତ ଲୋକ ତାର୍ମାନେ ଭୋଗୁଛନ୍ ଆଉ ଏଖେନ୍ ବି କିଡ଼ନୀ ପ୍ରୋବ୍ଲେମ୍ରେ ଥିବେ ତଥାପି 12-13ଟା ଥିବେ ଆଉ ତଥାପି ଖରାପ ହେଇଥିବେ ନ କିଡ଼ନୀ ପେସେଣ୍ଟରେ ତଥାପି 30-40ଟା ଆମର ଆଜ୍ଞା ଯେତେ ଇଏ ଦିଶୁଛେ ଆମର ପାନି ପ୍ରୋବ୍ଲେମ୍ ଟିକେ ରହୁଛେ ପାନି ଲାଗି ନଳକୁଆର ପାନି କ୍ଲିଅର ତାର ମାନେ ଆସବାର ଏବେ ବି ରାଜ୍ୟରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣରେ ଫେଲ୍ ରାଜ୍ୟ ସରକାର ଖୋଦ ସରକାର ମାନୁଛନ୍ତି ରାଜ୍ୟରେ ଏମିତି 2043 ଗାଁ ରହିଛି ଯେଉଁଠି ଲୋକେ ଆଇରନ୍ ଓ ଫ୍ଲୋରାଇଟ୍ ମିଶା ପାଣି ପିଉଛନ୍ତି ତଥ୍ୟ କହୁଛି ରାଜ୍ୟରେ କିଡ଼ନୀ ରୋଗୀଙ୍କ ସଂଖ୍ୟା ପାଖାପାଖି 10-14% ଯାହାକି ଜାତୀୟ ସ୍ତରଠାରୁ ଢେର ଅଧିକ ବଡ଼ ପ୍ରଶ୍ନ କେବେ ଏହି କିଡ଼ନୀ ରୋଗୀଙ୍କ ସଂଖ୍ୟା କମ୍ କରିବାକୁ ପଦକ୍ଷେପ ନେବେ ରାଜ୍ୟ ସରକାର କେବେ ଏସବୁ ଗାଁରେ ବିଶୁଦ୍ଧ ପାନୀୟ ଜଳ ପହଞ୍ଚାଇବେ ରାଜ୍ୟ ସରକାର କଳାହାଣ୍ଡି ଜୁନାଗଡ଼ରୁ କୁମାରମଣି ଦୁର୍ଗାଙ୍କ ସହ ସମ୍ବଲପୁର କୋଚିନ୍ଠାରୁ ସୌମ୍ୟରଞ୍ଜନ ଧଳଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍